କାଖରେ କଳସୀ ଧରି ଗୋ ନୂଆ ବୋହୁ ଚାଲେ ଥିରି ଥିରି ଗୋ ବୋହୁ ପାଣି ଆଣି ଯିବ ନଈକି ଆସ ଦେଖିବା ତାହାର ଛଇକି ଛାତି ଫୁଲଇ ଚାଲଇ ଛଟକେ ବୋହୁ ବାପ ଘର ରାଜ୍ୟ କଟକେ ସେ ତ କଟକ ସହର ରାଣୀ ଗୋ ମୁଣ୍ଡ ବାନ୍ଧି ଅଛି ଲମ୍ବା ବେଣୀ ଗୋ ବେଣୀ ପଡିଛି ରେଶମ ଫିତାରେ ଫିଟି ପଡ଼ଇ କଥାରେ କଥାରେ କଥା ପଦକୁ ଷାଠିଏ ଟଙ୍କା ଗୋ ବୋହୁ ସୁତାଣି ପଡିଛି ବଙ୍କା ଗୋ ବଙ୍କା ଚାହାଣିରେ ମନ ଜିତଇ ସାଇ ବୋହୁଙ୍କୁ କଥାରେ ଜିଣଇ ନୀତି ଚାଲୁଥାଏ ନଈ ବନ୍ଧରେ କଳା ଟିଲିକି ଗାମୁଛା କାନ୍ଧରେ ନୀତି ପହଁରଇ ନଈ ପାଣିରେ ଶାଢ଼ୀ ପିନ୍ଧଇ ବଙ୍ଗଳା ଠାଣିରେ ବୋହୁ ଗୁଡାକୁ ନହେଲେ ରୁଷଇ ସେ ତ ମୌନ ବତାରେ ବସଇ ଗଲା ନଇଲା ନଲୁଛେ କାହାକୁ କେତେ ବୁଝେଇ କହିବି ତାହାକୁ ବୋହୁ କବାଟ କଣକୁ ନ ଯାଏ ଦାଣ୍ଡ ପିଣ୍ଡାରେ ରେଡିଓ ବଜାଏ ବୋହୁ ସାବୁନ ନହେଲେ ରୁଷଇ ତୁଠ ପଥର ଉପରେ ବସଇ ତୁଠ ପଥର ଗଲାଣି ସରି ଗୋ ବୋହୁ ରୂପ ଦିଶିଲାଣି ଗୋରି ଗୋ ଗୋରି ଖାଇ ପିଇ କରି ବସୁଛି ପାଠ ମାଇନର ଯାଏ ପଡ଼ିଛି ବୋହୁ ରାନ୍ଧି ବାଡ଼ି ଦେଇ ଶୋଉଛି ଶାଶୁ ଅବେଇ ଖବେଇ ହେଉଛି ଜାଣି ଏମିତିକା ବୋହୁ କରିବ ଶାଶୁ ଦୁଃଖ କରି କରି ମରିବ।